बुलेब दशमी पालना अन्न बेगे रांधि देव प्रभुଙ୍କ मुखरु मात ए मन्त शुणिले वस्त्र अलंकार मान जतने पिंधिले नासिकारे नवरत्न बसणी खंजिले चौसरी रत्नमाला कंठे लंबाइले कररे बाहुटी रम्य बलय कंकण सुना सुता माणिक्य पदक आभरण बाजेणी नुपुर माता पयरे खंजिले एपरि नाना भूषणे सुबेश होइले जे बण माताଙ୍କ अधिकार तिनि पुरा आभरण केते मात्र देवा पटान्तर सुण हे नारद एहा होई एक चित्त बुढ़ी ब्राह्मणी रूपको धरी जगन्माता प्रवेश होइले जाई साधुर दुआरे साधवाणी उभा होई थिला सेहि ठारे ताकू देखी महालक्ष्मी कहन्ती वचन सुण सुण साधवाणी होई स्थिर मन आजी परा महालक्ष्मी व्रत गुरुवार
जीव खोई गुरुवार दिन ଯେଉଁ ନାରୀ ଗୁରୁବାର ଦିନରେ ଆମିଷ ଭୁଞ୍ଜଇଲ ଭୋରେ କିବା ନ ପଖାଳେ କେଶ ଭୁଞ୍ଜଇ ଉଚ୍ଚିଷ୍ଟ କିବା ଲଗାଏ ଯେ ତେଲ ମହାଲକ୍ଷ୍ମୀ ତାର ନିଶ୍ଚେ ଭାଙ୍ଗିବେ ଟିଗେଲ ଗୁରୁବାରେ ଯେଉଁ ନାରୀ ତୁଳାକୁ ଭିଡ଼ଇ ଲାଉରେ ଆମିଷ ଦେଇ ଯେ ଗ୍ରାସ କରଇ ଖଟର ଛାୟାରେ ଯେହୁ କରଇ ଶୟନ ରାତ୍ର କାଳେ ଦଧି ଅନ୍ନ ଯେ କରେ ଭୋଜନ ଘୋର ହୁଏ ଯେହୁ ଯାଇ ନା ପିତର ଦ୍ୱାରେ ଭୋଜନ ସମୟେ ଅନ୍ନ ପକାଏ ଭୂମିରେ ଭୁଞ୍ଜି ନ ପାରିଣ ଅନ୍ନ ଫୋପଡ଼ାଇ ଦିଏ ଏତେ କର୍ମ ଯେ କରେ ସେ ଲକ୍ଷ୍ମୀଙ୍କୁ ନ ପାଏ ଗୁରୁବାର ଦିନ ସକାଳୁ ଯେ ଗୋମୟରେ ଦୁଆର ଯେ ନଲି ପଇ ଅଳସ ପଣରେ ଚୁଲିରୁ ନ କାଢ଼େ ମାଂସ ଭକ୍ଷେ ଯେ ଆମିଷ ଏମାନଙ୍କ ଠାରେ ଲକ୍ଷ୍ମୀ କରନ୍ତି ଯେ ରୋଷ ଧନ ଜନ ସବୁ ତାର ହରଣ କରନ୍ତି ମାଗି ଗଲେ ଅନ୍ନ ବସ୍ତ୍ର କେହି ନ ଦିଅନ୍ତି ଗୁରୁବାରେ ଯେଉଁ ନାରୀ ପିନ୍ଧେ ଶୁକ୍ଳ ଲୁଗା ଐଶ୍ୱର୍ଯ୍ୟ ସମ୍ପଦ ପାଏ ହୁଅଇ ସୁଭାଗା ଗୁରୁବାରେ ଯେଉଁ ନାରୀ ପିଲା
ଶୁଭୁଛି ମୋ ମୁଖେ ଯେ ପୁଞ୍ଜି ବସାଇ ଏମାନଙ୍କ ପାଶୁ ଲକ୍ଷ୍ମୀ ଯାନ୍ତି ଦୂର ହୋଇ ସନ୍ଧ୍ୟାରେ କୁଣ୍ଡାଏ କେଶ ବାନ୍ଧେ ଯେଉଁ ନାରୀ କେବେ ନ ଦେଖନ୍ତି ଲକ୍ଷ୍ମୀ ତାହାର ଯେ ସିରେ ଭୋଜନ କରି ଯେ ମୁଖ ଶୋଧନ ନ କରେ ଭୋଜନ କରାଇ ଯେହୁ ଅନ୍ଧକାର ଘରେ ସ୍ନାନ ପରେ ହୁଅଇ ଯେ ତୈଳ ମର୍ଦ୍ଦନ କରଇ ଯେ ନଖ ମୁନେ ଭୂମି ବିଦାରଣ ପିନ୍ଧିଥିବା ଲୁଗା ଶେଷେ ଯେ ବିଞ୍ଚି ହୁଆଇ ଏମାନଙ୍କ ବଦନକୁ ଲକ୍ଷ୍ମୀ ନ ଚାହଁଇ ଯେଉଁ ନାରୀ ନିଜ ପତି ଠାରେ ରସ ବହେ ସ୍ୱାମୀ ଯାହା ବୋଲେ ତାହା ନ କରେ କେବେ ପର ପୁରୁଷରେ ଯେହୁ ହୋଇଥାଏ ରତ ପରିଷ୍କୃତ ନୋହି ହୁଏ ଯେ ନାରୀ କୁସ୍ଥିତ ହେମନ୍ତ ନାରୀଙ୍କ ମୁଖ ଲକ୍ଷ୍ମୀ ନ ଦେଖନ୍ତି କାଙ୍ଗାଳିନୀ ହୋଇବାର ଦ୍ୱାରେ ସେ ବୁଲନ୍ତି କଳହି ଅଳସୀ ଅତି ଅପ୍ରିୟ ସାହସୀ ଦେବ ବିପ୍ର ଅତିଥିରେ ନୁହଁଇ ବିଶ୍ୱାସୀ ଏପରି ନାରୀ ଯା ଗୃହେ ଥାଏ ସେ ଶ୍ମଶାନ ଲକ୍ଷ୍ମୀ ସେ ସ୍ଥାନକୁ